ସମସ୍ତେ ମୋତେ ପଚରାସନ୍ କି ଦିଦି ତମର ଘର କେନ ଅଛେ, ତମେ କେନ ରହେସ ବୋଲସନ୍। ତ ସମସ୍ତଙ୍କୁ ମୁଇଁ କହିଦେଉଛେ ଆମର ଘରଟା ହେଉଛେ ବରଗଡ଼ ଡେଲି ମାର୍କେଟର ପାଖେ ଅଛେ। ଇଟା ସକାଳୁ ସକାଳୁ ମୋର ବାପା ମୋତେ ଛାଡ଼ି ନେଉଛନ୍ ବସ୍ ଷ୍ଟାଣ୍ଡ ନେଇକି, ମୋତେ ସୋନପୁରକେ ଯିବାର ଅଛେ ସୁଟିଂ ସେଥିଲାଗି। ଆଉ ବସ୍ ଯେହେତୁ ଡେରି କଲାବେଳେ ମୁଇଁ ଇଟା ପଇଡ଼ ପାଣି ଟିକେ ପିଇ ପକାଲି। ଆଉ ପଇଡ଼ ପାଣି ପିଇବାରଟା ତ ବହୁତ ଭଲ, ଆପଣମାନେ ବି ଜାଣିଥିବେ। ତାପରେ ମୁଇଁ ସୋନପୁରକେ ପଳେଇ ଆସିଲି, ଦାଦାଙ୍କର ଘରେ ଅଛେ ମୁଇଁ ଏବେ। ଆଉ କେତେ ବଡ଼ କ୍ୟାମେରା ଦେଖିପାରୁଥିବେ ଆପଣମାନେ। ସୋ ଫାଇନାଲି ମୁଇଁ ରେଡ଼ି ହେଇଗଲି, ଇଟା ଲୋକେସନ୍କେ ଆମେ ଯାଉଛୁ ସୁଟ୍ ଲାଗି। ଆଉ ରାସ୍ତା ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେ। ତାପରେ ଆମେ ଆସିଗଲୁ, ଇନୁ କ୍ୟାମେରା ବି ଅନ୍ ହେଇଗଲା, ପୂଜାପାଠ ବି ସାରିଦେଲୁ। ତାପରେ ଲଞ୍ଚର ଟାଇମ୍ ହେଲା ସୁଟିଂ ସରିଲା ପରେ। ତାପରେ ମୁଇଁ ଖାଇଦେଲି, ବହୁତ ଟେଷ୍ଟି ଥିଲା ଖାନା, ସୋନପୁରର ହୋଟେଲ ପୁରା ମସ୍ତ ଅଛି। ତାପରେ ଖାନା ଖାଇ ସାରିଲା ପରେ ଟିକେ ରେଷ୍ଟ ନେଲୁ। ତାପରେ ଏଇଟା ଆମେ ସୁଟିଂ ଫିର୍ ଷ୍ଟାର୍ଟିଂ କରିଦେଲୁ। ଏଇଟା ଦାଦନର ଉପରେ କିଛି ଥିଲା, ଶିକ୍ଷା ଛୁଆମାନଙ୍କର ଶିକ୍ଷା ଉପରେ। ଆପଣମାନେ ଜଲ୍ଦି ଜଲ୍ଦି ଯାଉନ୍ ଦେଖି ପକାବେ, ବହୁତ ସୁନ୍ଦର ଲାଗୁଛି ଭିଡ଼ିଓଟା। ତାପରେ ମୁଇଁ ରିଲ୍ସ ବନାଲି, ତାପରେ ଆଉ କିଛି ମୁଁ ସୁଟ୍ କରି ନାଇଁ ପାରିଲିନ, ସବୁ ଭୁଲିଗଲି। ତାପରେ ବରଗଡ଼କେ ବସିକିରି ପଳେଇ ଆସିଲି। ତାପରେ ଏଇଟା ଶିବ ମହାପ୍ରଭୁଙ୍କର ବରାତି ଏଇଟା ହେଉଥିଲା ଶୀତଳ ଷଷ୍ଠୀର, ତ ସେଇଟା ମୁଇଁ ସୁଟ୍ କରିକି ଆପଣମାନଙ୍କୁ ସେୟାର କରିଦେଲି।